morale monk. ରୋମ୍ ନଗରରେ ଥିଲେ ଜଣେ ବିଚକ୍ଷଣ ଲୁହା କାରିଗର। ତାଙ୍କ କାର୍ଯ୍ୟର ଉତ୍କର୍ଷ ଥିଲା ଅଦ୍ୱିତୀୟ। ସେ ତାଙ୍କ କାମରେ ଏତେ ନିପୁଣ ଥିଲେ କି ତାଙ୍କ ଦ୍ୱାରା ତିଆରି ଜଞ୍ଜିର ବା କଡ଼ିକୁ କେହି ଭାଙ୍ଗି ପାରୁନଥିଲେ। ଦୂର ଦୂର ଯାଏଁ ତାଙ୍କ ଜିନିଷ ବିକ୍ରି ହେବାରେ ଲାଗିଥିଲା ଏବଂ ସେ ରୋମ୍ର ଜଣେ ପ୍ରସିଦ୍ଧ ବ୍ୟକ୍ତି ଭାବରେ ଜଣାଶୁଣା ଥିଲେ। ଧୀରେ ଧୀରେ ରୋମ୍ ଉପରେ ଅରାଜକତାର କଳାବାଦଲ ଘୋଟିବାକୁ ଲାଗିଲା ଏବଂ ରୋମ୍ ଉପରେ ଶତ୍ରୁମାନେ ଆକ୍ରମଣ କଲେ। ରୋମ୍ ପରାସ୍ତ ହେଲା। ରୋମ୍ର ପ୍ରସିଦ୍ଧ 30 ଜଣଙ୍କୁ ବନ୍ଦୀ କରି ସେମାନଙ୍କର ହାତ ଓ ଗୋଡ଼ରେ କଡ଼ି ଲଗାଇ ଜଙ୍ଗଲରେ ଫିଙ୍ଗି ଦେବାର ବ୍ୟବସ୍ଥା ଶତ୍ରୁପକ୍ଷମାନେ କଲେ। ସେମାନଙ୍କୁ ଏକ ଘୋଡ଼ା ଗାଡ଼ିରେ ଲଦି ଜଙ୍ଗଲକୁ ନିଆଯାଉଥିବା ବେଳେ ସମସ୍ତେ କାନ୍ଦୁଥିଲେ, କିନ୍ତୁ ଲୁହା କାରିଗର ଥିଲେ ଅବିଚଳିତ। ସେ ସେମାନଙ୍କୁ ପୁଣି ରହିବା ଲାଗି ଧୀରେ କହିଲେ, ଭୟ କରନ୍ତୁ ନାହିଁ। ପିଲାଦିନରୁ ମୁଁ ଲୁହା ସହିତ ଖେଳି ଆସିଛି। ଏମିତି କୌଣସି ଲୁହାର ଜଞ୍ଜିର ନାହିଁ ଯାହାକୁ ମୁଁ ଭାଙ୍ଗି ପାରିବି ନାହିଁ। ଏବେ ଆଶାର ଆଲୋକ ଦେଖାଗଲା। ସମସ୍ତଙ୍କୁ ଜଙ୍ଗଲରେ ଫିଙ୍ଗି ଦିଆଗଲା ହିଂସ୍ର ଜନ୍ତୁଙ୍କ ଆହାର ହେବା ଲାଗି। ଲୁହାର କାରିଗର ଏବେ ତାଙ୍କ ଲୁହା କଡ଼ିକୁ ଯାଞ୍ଚ କଲେ, କିନ୍ତୁ ସେ ହଠାତ୍ ମ୍ରିୟମାଣ ହୋଇ କାନ୍ଦି ଉଠିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ତାଙ୍କ କାନ୍ଦିବାର କାରଣ ପଚାରିବାରୁ ସେ କହିଲେ, ମରିବା ଛଡ଼ା ଆଉ ଅନ୍ୟ ବାଟ କିଛି ବି ନାହିଁ। କାରଣ ଆମେ ଯେଉଁ ଶେଙ୍କୁଳିରେ ବନ୍ଧା ତାହା ମୋରି କାରଖାନାରେ ତିଆରି ଏବଂ ଏହାକୁ ଭଗବାନ ବି ଭାଙ୍ଗି ପାରିବେ ନାହିଁ। ତାକୁ ହିଁ କହନ୍ତି ବିଧିର ବିଡ଼ମ୍ବନା।